ରାଜ୍ୟରେ ଖସୁଛି ସଂକ୍ରମଣ। ଚବିଶ ଘଣ୍ଟାରେ 1982 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିରୁ କ୍ୱାରେଣ୍ଟିନ୍ରୁ 1156 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 826 ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 300 ଚିହ୍ନଟ ହୋଇଛନ୍ତି। ସେପରି ରାଜ୍ୟରେ ପୁଣି 17 ମୁଣ୍ଡ ନେଇଛି ମହାମାରୀ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1152ରେ ପହଞ୍ଚିଛି। ଭୁବନେଶ୍ୱରରୁ 2 ଜଣ ରୋଗୀଙ୍କର ମୃତ୍ୟୁ ଘଟିଛି। ସେପରି ସୁବର୍ଣ୍ଣପୁର, ବଲାଙ୍ଗୀର, ଝାରସୁଗୁଡ଼ା, କଟକରୁ 2 ଜଣ ଲେଖାଏଁ ଆକ୍ରାନ୍ତ ଆଖି ବୁଜିଛନ୍ତି।